ମଣ୍ଡି ପରିଦର୍ଶନ କଲେ କୋଶଲ ସେନାର ପ୍ରତିନିଧି ଦଳ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର କୋଶଲ ସେନା ପକ୍ଷରୁ ଏକ ପ୍ରତିନିଧି ଦଳ ଡୁଙ୍ଗୁରିପାଲି, ସରଗୁଲସୁଖା, ଚେରୁପାଲି ମଣ୍ଡିକୁ ପରିଦର୍ଶନ କରିଥିଲେ। କୋଶଲ ସେନାର ପ୍ରତିନିଧି ଦଳ ପ୍ରଥମେ ଡୁଙ୍ଗୁରିପାଲି ମଣ୍ଡିକୁ ଆସି ଚାଷୀ ସହିତ ଆଲୋଚନା କରି ତାଙ୍କର ସମସ୍ୟା ବୁଝିଥିଲେ। ଚାଷୀମାନଙ୍କର ଅଭିଯୋଗ ମୁତାବକ ଦୀର୍ଘ 7ରୁ 8 ଦିନ ହେବ ଧାନ ମଣ୍ଡିରୁ ଧାନ ଉଠୁନାହିଁ, ଯେଉଁଥିପାଇଁ ଚାଷୀମାନଙ୍କର ଟୋକନ ଲ୍ୟାପ୍ସ ହେବାର ବସିଲାଣି। ତେଣୁ ଏହି ସମସ୍ୟା ଉପରେ ଡୁଙ୍ଗୁରିପାଲି ସେବା ସମବାୟ ସମିତିର ସେକ୍ରେଟାରୀଙ୍କ ସହ ଆଲୋଚନା କରିଥିଲେ। ତାଙ୍କର କହିବା ମୁତାବକ କାଲି ସୁଦ୍ଧା ପ୍ରାୟ ଅଧାରୁ ଅଧିକ ଧାନ ଉଠିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। କୋଶଲ ସେନାର ସଦସ୍ୟମାନେ ଆର୍ଏମ୍ସି ସେକ୍ରେଟାରୀ ପାଖକୁ ଯାଇ ଆର୍ଏମ୍ସିରେ ଥିବା ଗୋଦାମରୁ ଚାଷୀ ଧାନ ରଖିବା ପାଇଁ କହିଥିଲେ। ଦାବି ମୁତାବକ ସମସ୍ତ ଫଡ୍ ଗୋଦାମରେ ଚାଷୀମାନେ ଧାନ ରଖିପାରିବେ ବୋଲି କହିଥିଲେ। କୋଶଲ ସେନା ପକ୍ଷରୁ ମୃତ୍ୟୁଞ୍ଜୟ ମିଶ୍ର, ସରୋଜ ପ୍ରଧାନ, ଯଦୁମଣି କୁଦେଇ, ମୁରଲୀ ପ୍ରଧାନ, ଯୁଧିଷ୍ଠିର ଭୁଏ ପ୍ରମୁଖ ମଣ୍ଡିରେ ଚାଷୀଙ୍କର ସମସ୍ୟା ବୁଝି ପ୍ରଶାସନ ସହିତ ଆଲୋଚନା କରିଥିଲେ। ଯଦି ଦିନେ ଦୁଇ ଦିନ ମଧ୍ୟରେ ଚାଷୀ ସମସ୍ୟା ସମାଧାନ ନହେଲେ ରାଜରାସ୍ତାରେ ପ୍ରତିବାଦ କରାଯିବ ବୋଲି କୋଶଲ ସେନାର ସଦସ୍ୟମାନେ କହିଥିଲେ।